ଧରାକୋଟ ମଣ୍ଡଳ ବିଜେପିର କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଧରାକୋଟ ନିକଟସ୍ଥ ମୁଣ୍ଡମରାଇ ସ୍ଥିତ ସିଦ୍ଧକୋଠାରୀ ମନ୍ଦିର ପ୍ରାଙ୍ଗଣରେ ଧରାକୋଟ ମଣ୍ଡଳ ବିଜେପିର ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ବିଜେପିର ବରିଷ୍ଠ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ବିଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକାଭିମୁଖୀ କରିବାକୁ ଶ୍ରୀ ସ୍ୱାଇଁ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁରୋଧ କରିଥିଲେ। ଏହି ମଣ୍ଡଳର ପାଞ୍ଚଗୋଟି ପଞ୍ଚାୟତ ଯଥା ଆର ଦାମୋଦରପଲ୍ଲୀ, ଢଉଗାଁ, ଶରଧାପୁର, ମୁଣ୍ଡମରାଇ, ଧରାକୋଟ ସମସ୍ତ ଗ୍ରାମରୁ ଆସିଥିବା ଦଳୀୟ କାର୍ଯ୍ୟକର୍ତ୍ତାମାନେ ଏକଜୁଟ ହୋଇ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ବିକ୍ଷୋଭ କରିବାକୁ ନିଷ୍ପତ୍ତି ନିଆଗଲା। ଏଥିରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଦୁର୍ଗାଚରଣ ପଟ୍ଟନାୟକ, ଆସିକା ଲୋକସଭା ପ୍ରଭାରୀ ସନ୍ତୋଷ ବିଶ୍ୱାଳ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଗଦାଧର ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ ସମ୍ମିଳନୀକୁ ମଣ୍ଡଳ ସଭାପତି you Paparao ଅଧ୍ୟକ୍ଷତା କରିଥିବା ବେଳେ ଅଶୋକ ନାୟକ, ପାଣ୍ଡବ ରାଉତ, ମୁନ୍ନା ପ୍ରଧାନ, ମାନସ ନାୟକ, ପିଣ୍ଟୁ ପ୍ରଧାନ, ରିଙ୍କୁ ନାୟକ, ବବିନା ଡାକୁଆ ସ୍ୱାଇଁ, ଲକ୍ଷ୍ମଣ ପାତ୍ରଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।